ହେଲା ଡାଇକ୍ ବର୍ଷା ହେଉଛି ଏବେ ଆମେ ଡାଇକ୍ ଯାଉଛୁ ଦେଖଉଛି କେଜିଡ଼ା ରାସ୍ତାରେ ମୋର ମୁଣ୍ଡ ଖରାପ ହେଉଛି ଟ୍ରକ୍ ଆଉଛି କେଚିଡ଼ା କେତେ କେଚିଡ଼ା ରାସ୍ତା ଡାଇକ୍ ଟିକେ ଲ୍ୟାଣ୍ଡ ପାଖରେ ଟିକେ ଥାଏ ଲ୍ୟାଣ୍ଡ ଭିତରେ ଭିତରେ अरे कहना क्या चाहते हो भाई मुझे किसी देखा जाओ अंदर ही है भाई अब हमें डाई पाखू को कौन सी लेनो बस इससे दूर बस अरे रास्ता डाई को कैमरा को देखो ମାରୁ ଭାଇ ପଡ଼ିଥାନ୍ତା ଏବେ ଗାଡି ଜଲେବି ଖାଉଛୁ
मगर डाल पक्कू को कंटिन्यू खाई ली जलेबी जलेबी बोरा सिंगड़ा और गुलगुला और गुलगुला डोंगा ଆଜିର ବୁଲା ସରିଲା ଏବେ ସମ୍ବଲପୁର ଦେଇକିନା ରଖି ଯାଉଛୁ ଏବେ ଗୁପଚୁପ ଖିଆ ଚାଲିଛି ପଇସା ନଉଛି ଖଟା